नमस्कार, हार्दिक भाव स्वागत मातृ एकेडमी को। जेते बड़े से आसिले सारस्वत जगत को, जेते बड़े से अवतरण कले सारस्वत जगत को, सेते बड़े से दिन गुड़िकर समस्त सकरण अनुभूति को तांका लेखा मध्यरे आत्मप्रकाश कले स्वतःस्फूर्त भावरे। क्रमे धीरे धीरे तांका लेखा भितरे आत्मप्रकाश कला से समयर समाजर जावतीय कथा। तेबे से किए आपण मैंने निश्चय बुझिपारे। आज आलोचना करिबा तांका संपर्क रे, तांकर लेखा संपर्क रे, तांका गल्प संपर्क रे। बहुत बहुत स्वागत समस्त को। तेबे देखिबा कौन अच्छी आपण मान पे प्रथम प्रश्न कंप्यूटर स्क्रीन रे प्रस्तुत करूची। प्रथम प्रश्न कंप्यूटर स्क्रीन रे आपण मान पे प्रथम प्रश्न होउची, कालिंदी चरण पाणिग्राहींकर प्रथम गल्प केउंटी। पुणी थारे कहुची प्रथम प्रश्न होउची कालिंदी चरण पाणिग्राहींकर प्रथम गल्प केउंटी। आपण मान पे केते गुड़िया ऑप्शन अछि, चारोटी ऑप्शन। प्रथम प्रश्न होउची अमरचिता, दुई रे मुक्तागडर क्षुदा, तृतीय ऑप्शन होची आत्मकाहणी एवं चतुर्थ होची मांसर विलाप। तेबे आपण मानंको बाछिबा को हबो तांकर प्रथम कल्प केउंटी। पुणी थरे कहुची प्रथम प्रश्न होची कालिंदी चरण पाणिग्राहींकर प्रथम कल्प केउंटी। आपण मान पई चारोटी ऑप्शन अछि, अमरचिता, मुक्तागडर क्षुधा, आत्मकाहणी ओ मांसर विलाप। तेबे कौन उत्तर देखिनबा चलंतु। तेबे किछि कथा पुढ़ी थरी कहिबा को चाहिबी जहांक संपर्क रे आज आमे माने आलोचना करूछंती। गोटे कथा कहिबी तांकर लेखा भितरे जेभळी भाबरे कहितिले से समयर समस्त सकरुण अनुभूति गुड़िक स्वतस्फूर्त भावरे आत्मलाभ करथिला, आत्मप्रकाश करथिला। धीरे धीरे तांकर झुंक सृष्टि हेथिले समाजवाद प्रति। गांधींक द्वारा प्रवर्तित स्वराज आंदोलनरे तांकर बापा ओ भाईना अनुप्राणित होइथिले। परे तांकर सान भाई भगवती चरण मध्य जातीय आंदोलनरे झास दे अवशेषरे मार्क्सवाद दर्शनरे प्रभावित होइ कम्युनिस्ट हेइजैथिले। ओडिसारे कृषक आंदोलनर सेहिथिले अग्रसारथी। से परिवारर दायदंग संपर्कर आज आम जितेबाला कथा होती निहाति भाव से सब भाववस्तुर प्रभाव रहिबा स्वाभाविक तांकर लेखारे। तेणु तांक भितरे एक पारंपरिक बुनियादी तांक परिवारर से संस्कृतिर रक्त जेपरी प्रवाहित एक संवेदनशील मानवदारी भावधारा, गांधीवादी मानविक भावदर्श, मार्क्सवादी समाज चेतना सहित से ओतप्रोत भाव जड़ित से भाव निहाति भाव रही लेखा भितरे। से पूर्णतः ए धूली माटी आउ धरणी मनीष जहाँ किसी जागतिक ताहा प्रिय जो समाज रे से बास करती ताको भल भाव से जानी आउ ताको भल भाव से जड़ाई समाज को एवं निजर निकटवर्ती लोक मानकर मनीष मानकर हस कांद सुख दुख जंत्रणार गाथा तेणु तांक साहित्यर स्वर और साक्षर होती। तेबे से किए आमे माने निश्चित भाव जाणीछे। संपर्क ही आलोचना करूचे से होती कालिंदी चरण पाणिग्राही। तेबे तांकर प्रथम गल्प केउंटी ताहा थिला आपण मानक पई प्रश्न। तेबे तार ठीक उत्तर चलंतु देखिनबा कंप्यूटर स्क्रीन रे। ठीक उत्तर प्रस्तुत हे सारी कंप्यूटर स्क्रीन रे। ठीक उत्तर होउछि आत्मकाहणी। तेबे ए संपर्क रे वर्तमान अधिक किछि कहिबिनि कारण परवर्ती प्रश्न आपण मानक पई एही संपर्कित ही अछि। तेणु देखिनबा चलंतु परवर्ती प्रश्न कौन अछि आपण मानक पई कंप्यूटर स्क्रीन रे प्रस्तुत करूछि। कंप्यूटर स्क्रीन रे परवर्ती प्रश्न आपण मानव पे प्रस्तुत हे सारी। प्रश्न टी होची कालिंदी चरण पाणिग्राहींकर केउ गल्पर कथा वस्तु चिट्ठी को नहीं गतिशील होईची। पुणी थारे कहूची
କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କେଉଁ ଗଳ୍ପର ବିଷୟବସ୍ତୁ ଚିଠିକୁ ନେଇ ହୋଇଛି? ଆପଣମାନଙ୍କ ପାଇଁ ଚାରୋଟି ଅପ୍ସନ୍: ବିଜୟ ଉତ୍ସବ, ଜୟ ହିନ୍ଦ, ଆତ୍ମକାହାଣୀ ଓ ମାଂସର ବିଳାପ। ତେବେ ଏ ସମ୍ପର୍କରେ ଟିକିଏ ଆଲୋଚନା କରିବା। ଚିଠିକୁ ନେଇ ପତ୍ର ଉପନ୍ୟାସ କଥା ହେବା କଥା, ଲେଖା ହେବା କଥା ଆମେମାନେ ଆଗରୁ ଆଲୋଚନା କରିଛେ, ତାହେଲେ ଚିଠିକୁ ନେଇ ଗଳ୍ପ, ଠିକ୍ ଶୁଣୁଛନ୍ତି, ଏକ ଚିଠି ଏବଂ ଚିଠିକୁ ନେଇ କଥାବସ୍ତୁ ଆଗେଇଛି, ଚିଠିଟା ହିଁ ଗଳ୍ପର କଥାବସ୍ତୁ, ଏଭଳି ଭାବରେ ତାଙ୍କର ଏକ କାହାଣୀ ରହିଛି। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ, କେଉଁ ଗଳ୍ପ ଯାହା ଚିଠିକୁ ନେଇ ଗତିଶୀଳ ଏବଂ ଚିଠି ହିଁ ହେଇଛି ଆର ମୂଳ କଥା? ତେବେ ଠିକ୍ ଉତ୍ତର କହିବା ପୂର୍ବରୁ ଏହି ଚିଠି ସମ୍ପର୍କରେ ଟିକିଏ କହୁଛି। କିଶୋର ତାଙ୍କର ବନ୍ଧୁ ହେଉଛନ୍ତି ନବୀନ। କିଶୋର ତାଙ୍କର ବନ୍ଧୁ ନବୀନ, କିଶୋରଙ୍କୁ ତାଙ୍କର ଏହି ନବୀନ ନାମକ ବନ୍ଧୁ କାଶ୍ମୀରରୁ ଗୋଟିଏ ଚିଠି ଲେଖୁଛନ୍ତି। ଆଉ ସେ ଚିଠିରେ ତାରିଖ ଲେଖା ହେଇଛି 21/1/1920। 1920 ଜାନୁଆରୀ ମାସର 21 ତାରିଖରେ ଏହି ଚିଠି କାଶ୍ମୀରରୁ ଲେଖିଛନ୍ତି କିଶୋରଙ୍କର ବନ୍ଧୁ ନବୀନ। 2 ବର୍ଷ ଧରି ସେ କୌଣସି ଚିଠି ଦେଇନାହାନ୍ତି ତାଙ୍କର ବନ୍ଧୁଙ୍କୁ। 2 ବର୍ଷ ପରେ ନବୀନ ଲେଖୁଛନ୍ତି, 2 ବର୍ଷ ପରେ ବନ୍ଧୁ ବନ୍ଧୁ ପାଖକୁ ଚିଠିଟିଏ ଲେଖୁଛି। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଥିବ, 2 ବର୍ଷ ଧରି କାହିଁକି ଚିଠି ଲେଖିନଥିଲେ ତାହେଲେ ତାହାର କାହାଣୀ ମଧ୍ୟ ଥିବ। ତ ଏଭଳି ଭାବରେ ଏକ ଚିଠି, ସେ ଚିଠିରେ ସେ ପ୍ରକାଶ କରୁଛନ୍ତି ଯେଉଁ କଥା, ତାହା ହିଁ ହେଉଛି ଏହି କାହାଣୀ, ଏହି ଗଳ୍ପଟି ଅତି ସୁନ୍ଦର। ଏହି ଗଳ୍ପଟି କାଶ୍ମୀରରୁ ଯେଉଁ ଚିଠି ଆସିଛି, ଚିଠି ଦେଇଛନ୍ତି ନବୀନ କିଶୋରଙ୍କୁ। ତେବେ କେଉଁ କାହାଣୀ ତାହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଆତ୍ମକାହାଣୀ। ଆତ୍ମକାହାଣୀ ବାସ୍ତବରେ ହେଉଛି ଏକ ଚିଠିର କଥା। ତେବେ ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଯୁଦ୍ଧ ଦ୍ୱାରା ସାଧାରଣ ଜୀବନରେ ଘଟୁଥିବା ଅସହାୟତାର ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇଛି? ପୁଣି ଥରେ କହୁଛି, ଯୁଦ୍ଧ ଦ୍ୱାରା ସାଧାରଣ ଜୀବନରେ ଘଟୁଥିବା ଅସହାୟତାର ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇନାହିଁ, ତାହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। 4ଟି ଅପ୍ସନ୍ ଅଛି ଆପଣମାନଙ୍କ ପାଇଁ। ପ୍ରଥମ ଅପ୍ସନ୍ ହେଉଛି ବିଜୟ ଉତ୍ସବ, ଦ୍ୱିତୀୟ ହେଉଛି ଜୟ ହିନ୍ଦ, ତୃତୀୟରେ ଓଡ଼ିଶାର ଯୁଦ୍ଧ ଏବଂ ଚତୁର୍ଥରେ ଆତ୍ମକାହାଣୀ। ପୁଣି ଥରେ କହୁଛି, ଅପ୍ସନ୍ ଗୁଡ଼ିକୁ ବିଜୟ ଉତ୍ସବ, ଜୟ ହିନ୍ଦ, ଓଡ଼ିଶାର ଯୁଦ୍ଧ ଏବଂ ଆତ୍ମକାହାଣୀ। ତେବେ ଚାଲନ୍ତୁ ଏହାର ଠିକ୍ ଉତ୍ତର ଦେଖିନେବା ଏବଂ ଟିକେ ଆଲୋଚନା କରିବା ଏହି ପ୍ରଶ୍ନ ବାବଦରେ। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ଆତ୍ମକାହାଣୀ, ଅର୍ଥାତ୍ ଆତ୍ମକାହାଣୀ ଏହି ଗଳ୍ପରେ ଯୁଦ୍ଧ ଦ୍ୱାରା ସାଧାରଣ ଜୀବନରେ ଘଟୁଥିବା ଅସହାୟତାର ଚିତ୍ର ପ୍ରତିଫଳିତ ହୋଇନାହିଁ। ଏହାର ଅର୍ଥ ହେଉଛି ବିଜୟ ଉତ୍ସବ, ଜୟ ହିନ୍ଦ ଆଉ ଓଡ଼ିଶାର ଯୁଦ୍ଧରେ ଯୁଦ୍ଧ କଥା ରହିଛି। ତେବେ ଏ ସମ୍ପର୍କରେ ଚାଲନ୍ତୁ ଟିକେ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜନିତ ଯେଉଁ ମୂଲ୍ୟ ବୃଦ୍ଧି ଘଟିଲା, ଖାଦ୍ୟ ପଦାର୍ଥର ଦାରୁଣ ସଙ୍କଟ ଯେଉଁ ଆସିଲା, ତାକୁ ସେ ଅନୁଭବ କରିକି ଏହି ଗଳ୍ପରେ ତାର ରୂପ ଦେଇଛନ୍ତି। ଯୁଦ୍ଧ ଫଳରେ ସାମାଜିକ ଜୀବନରେ ବିଭିନ୍ନ ପ୍ରକାରର ଯେଉଁ ଅସହାୟତା ପ୍ରକାଶ ହେଇଥିଲା, ତାକୁ ନେଇ ସେ ରୂପାୟନ କରିଛନ୍ତି ଏହି ବିଜୟ ଉତ୍ସବ ଗଳ୍ପକୁ, ଯାହା 1928 ପ୍ରକାଶିତ ହୋଇଛି, ଓଡ଼ିଶାର ଯୁଦ୍ଧ ଓ ଜୟ ହିନ୍ଦ ଏହି ଗଳ୍ପ। ବିଜୟ ଉତ୍ସବ ଏହି ଗଳ୍ପ ଯୁଦ୍ଧକାଳୀନ ଓଡ଼ିଶାର ସାମାଜିକ ଜୀବନର ଏକ କରୁଣା ଆଲେଖ୍ୟ। କେତେ ଦରିଦ୍ର ଜନତା ଚାଉଳ ମୁଠାଏ ନ ପାଇ ଅକାଳରେ କିଭଳି ପ୍ରାଣତ୍ୟାଗ କରିଛନ୍ତି, ସେମାନଙ୍କ ଭିତରୁ କାହାଣୀର ମୁଖ୍ୟ ଚରିତ୍ର
ମୁକୁନ୍ଦ ହେଉଛନ୍ତି ଜଣେ, ତଥାପି ପୌରୁଷର ଅଭିମାନ ନେଇ ସେ ଚାଉଳ ମୁଠାଏ ସଂଗ୍ରହ କରିବା ପାଇଁ ସେ ବଦ୍ଧପରିକର। ସବୁଠି କିନ୍ତୁ ନାସ୍ତିବାଣୀ, କେଉଁଠି ତାଙ୍କୁ ଚାଉଳ ମୁଠାଏ ମିଳୁନି। ଖାଇବାକୁ ନ ପାଇ ତାଙ୍କରି ସମ୍ମୁଖରେ ତାଙ୍କର ବାପାଙ୍କର କରୁଣ ମୃତ୍ୟୁ ଘଟିଛି। ଭଉଣୀ ମାଣିକକୁ ବଞ୍ଚାଇବା ପାଇଁ ତାଙ୍କର ପୁଣି ଏକ ମରଣାନ୍ତକ ସାଧନା ଚାଲିଛି। ତାହା ଆମେ ଦେଖିବା ବିଜୟ ଉତ୍ସବର କଥା, ଯେଉଁଠି ଇଂରେଜମାନେ ବିଜୟ ଉତ୍ସବ କରୁଛନ୍ତି ସେଇଠି ସାଧାରଣ ଜନତାର ଅବସ୍ଥା ଯେ ଏଇଆ, ତାହା ସେ ବର୍ଣ୍ଣନା କରୁଛନ୍ତି। ଏହିଭଳି ଯୁଦ୍ଧର ପ୍ରତିକ୍ରିୟା ସ୍ୱରୂପ ସାଧାରଣ ଜୀବନରେ କିଭଳି ଅସହାୟତା ରହିଥାଏ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଜୟ ହିନ୍ଦ ଆଉ ଏଇ ଓଡ଼ିଶାର ଯୁଦ୍ଧ କାହାଣୀରେ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆପଣମାନଙ୍କ ପାଇଁ ଦେଖିନେବା ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ପ୍ରଶ୍ନଟି ହେଉଛି, ବିଧବା ସମସ୍ୟାର ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇନାହିଁ? ପୁଣି ଥରେ କହୁଛି ପ୍ରଶ୍ନଟି, ବିଧବା ସମସ୍ୟାର ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇନାହିଁ? ଅର୍ଥାତ୍ ଅପ୍ସନ୍ ଯେଉଁ ଚାରୋଟି ରହିଛି ସେ ଭିତରୁ ତିନୋଟି ଗଳ୍ପରେ ବିଧବା ସମସ୍ୟାର ଚିତ୍ର ପ୍ରତିଫଳିତ ହୋଇଛି। ତାହେଲେ କେଉଁ ଗଳ୍ପଟି ଯେଉଁଥିରେ ବିଧବା ସମସ୍ୟାର ଚିତ୍ର ପ୍ରତିଫଳିତ ହୋଇନାହିଁ? ଠିକ୍ ଉତ୍ତର ହେଉଛି ଚକ ବୁଲୁଥାଏ, ଅର୍ଥାତ୍ ରୁଦ୍ରାକ୍ଷ, ଆତ୍ମକାହାଣୀ, ନିୟତିର କ୍ରୀଡ଼ା, ଏହି ତିନୋଟି ଯାକ ଗଳ୍ପରେ ବିଧବା ସମସ୍ୟାର ଚିତ୍ର ପ୍ରତିଫଳିତ ହୋଇଛି। ତ କିଭଳି ଭାବରେ, ପୁଣି ଥରେ କହୁଛି ପ୍ରଶ୍ନଟି ହେଉଛି, କେଉଁଠି ବିଧବା ସମସ୍ୟାର ଚିତ୍ର ପ୍ରତିଫଳିତ ହୋଇନାହିଁ? ତା ମାନେ ତିନୋଟି ଗଳ୍ପ ଏଭଳି ଅଛି ଯେଉଁଥିରେ ବିଧବା ସମସ୍ୟା ପ୍ରତିଫଳିତ ହୋଇଛି। ସାମାଜିକ ଜୀବନରେ ଯେଉଁ ବିଧବା ସମସ୍ୟା, ତାହା ସ୍ରଷ୍ଟାଙ୍କୁ ସ୍ପର୍ଶ କରିଛି। ଆମେ ଦେଖିବା ସର୍ବପ୍ରଥମେ ଆତ୍ମକାହାଣୀରେ ସେ ଏ କଥାକୁ ହିଁ ଦର୍ଶେଇଛନ୍ତି, କିନ୍ତୁ ଟିକେ ଅଲଗା ଭାବରେ। ସେଠି ବିଧବା ସମସ୍ୟା ତ ଅଛି, କିନ୍ତୁ ଏହାର ପ୍ରତିକ୍ରିୟାରେ ଏହାର ସମାଧାନ ନିମନ୍ତ ଏକ ତୀବ୍ର ବିପ୍ଳବର ସ୍ୱର ଆହ୍ୱାନ ରହିଛି, କିନ୍ତୁ ସେ ଜିନିଷ ରୁଦ୍ରାକ୍ଷ ବା ନିୟତିର କ୍ରୀଡ଼ାରେ ନାହିଁ। ଯଦିଓ ରୁଦ୍ରାକ୍ଷ ଏବଂ ନିୟତିର କ୍ରୀଡ଼ାରେ ମଧ୍ୟ ବିଧବା ସମସ୍ୟାର ଚିତ୍ର ରହିଛି, ତେବେ ତିନୋଟି ଯାକ କାହାଣୀ ଯଦିଓ ବିଧବା ସମସ୍ୟାକୁ ନେଇ ଲିଖିତ, ଆତ୍ମକାହାଣୀରେ ତାର ପ୍ରତିବାଦର ସ୍ୱର ଅଛି, କିନ୍ତୁ ରୁଦ୍ରାକ୍ଷ ଏବଂ ନିୟତିର କ୍ରୀଡ଼ାରେ କେବଳ ବିଧବାମାନଙ୍କର ଯନ୍ତ୍ରଣାର ମର୍ମଭେଦୀ ସ୍ୱର ହିଁ ରହିଛି। ଏହି ଦୁଇଟି ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରୁଦ୍ରାକ୍ଷ। ରୁଦ୍ରାକ୍ଷ ଗଳ୍ପରେ ବାଲ୍ୟ ବିଧବା ଦୁଲା, ତାର ସକରୁଣ ଜୀବନ ବର୍ଣ୍ଣିତ ହୋଇଛି। ଜଣେ କନ୍ୟା ଯାହାର ନାଁ ଦୁଲା, ସେ ଏକ ବ୍ରାହ୍ମଣ କନ୍ୟା, ବାଲ୍ୟ ବିବାହ କରିଛି ସେ, ମାତ୍ର କ'ଣ ହେଇଛି, ସେ ବିଧବା ହେଇଛି। ତାକୁ ସମାଜର କଡ଼ା ନିୟମ ମାନିକି ଚଳିବାକୁ ପଡ଼ିଛି। ପରେ ଯେତେବେଳେ ତାର ଯୌବନ ଆସିଛି, ସେ ଯୌବନକୁ ଉପଭୋଗ କରିବା ପାଇଁ ଅନେକ ସାମ୍ରାନ୍ତ ଯୁବକ ଧାଇଁ ଆସିଛନ୍ତି, କିନ୍ତୁ ଦୁଲାର ରୁକ୍ଷ ବ୍ୟବହାରରେ ସମସ୍ତେ ପଳେଇ ଯାଇଛନ୍ତି। କିନ୍ତୁ ଏମିତି ବହୁତ ଦିନ ଧରି ହେଇପାରିନି। ଅବଶେଷରେ ନାରୀତ୍ୱର ଦୁର୍ବାର ଆକର୍ଷଣରେ ବିହାରୀ ନାମକ ଜଣଙ୍କ ପାଖରେ ସେ ନିଜକୁ ସମର୍ପଣ କରିଦେଇଛି, ଏବଂ ଯାହାର ଫଳସ୍ୱରୂପ ସେ ଗର୍ଭବତୀ ହୋଇଛି, ସନ୍ତାନ ତାର ଜନ୍ମ ହୋଇଛି, ମାତ୍ର ସେ ସନ୍ତାନକୁ ଏବଂ ତାକୁ ବିହାରୀ ଆଉ ଗ୍ରହଣ କରିନାହିଁ। ବାଧ୍ୟ ହୋଇ ଦୁଲା ତାର ପୁତ୍ରକୁ ପୁରୀର ଏକ ଅନାଥ ଆଶ୍ରମରେ ଛାଡ଼ିଦେଇ ଆସିଛି। ସେ ସମାଜ ବାସନ୍ଦ ହୋଇଛି, ଏପରିକି ତାର ମା ମଧ୍ୟ, ତାର ନିଜ ମା ମଧ୍ୟ ତାର ହାତରୁ ଜଳ ସ୍ପର୍ଶ କରିନାହିଁ, ଫଳରେ ତାର ଜୀବନ ଅସହାୟ ହୋଇଛି। ଏହି ଗଳ୍ପରେ ବିଧବା ଜୀବନର କରୁଣ ଭାବ ଅତି ମାର୍ମିକ ଭାବରେ ସେ ବର୍ଣ୍ଣନା କରିଛନ୍ତି। ସମାଜର କୁସଂସ୍କାର ପ୍ରତି ସେ ବିଦ୍ରୁପ କରିଛନ୍ତି, ଆଉ ସର୍ବୋପରି ନାରୀର ନାରୀତ୍ୱର ସତ୍ୟତାକୁ ସେ ବର୍ଣ୍ଣନା କରିଛନ୍ତି। ଆଉ ତାଠୁ ଅଧିକ ନାରୀ ମାଂସ ଭୋଗୀ ମଣିଷ ସମାଜ ପ୍ରତି ଏଥିରେ ସେ କଟାକ୍ଷ ମଧ୍ୟ କରିଛନ୍ତି। ତେବେ ନିୟତିର କ୍ରୀଡ଼ା ଏହି ଗଳ୍ପରେ ମଧ୍ୟ ଆମେ ବିଧବା ଜୀବନର କରୁଣ ଭାବକୁ
ବର୍ଣ୍ଣିତ ହୋଇଥିବାର ଦେଖିବା। ସୁରମା ଗଳ୍ପ ନାୟିକା, ସେ ବାଲ୍ୟ ବିଧବା ହୋଇଛନ୍ତି, ଯୌବନରେ ପହଞ୍ଚି କିନ୍ତୁ ନିଜର କର୍ମ ଧର୍ମ ସବୁକିଛି, ଅତୀତ ଭବିଷ୍ୟତ ସମାଜ ସଂସ୍କାର ଆଦର୍ଶ ସବୁକିଛି ଭୁଲି ସେ ପାଲଟି ଯାଇଛି ଏକ ଚିରନ୍ତନ ନାରୀ। ତେଣୁ ଗୋପନରେ ନିଜର ନାରୀତ୍ୱକୁ ସେ ସମର୍ପଣ କରିଛନ୍ତି ସୁକୁମାରଙ୍କ ପାଖରେ। ସନ୍ତାନ ଜନ୍ମ ପରେ ସମାଜକୁ ଭୟ କରି, ଏତେ ପରିମାଣରେ ଏକ ଭୟ ଯେ ନିଜେ ମାଆଟିଏ ହୋଇ ମଧ୍ୟ ନିଜର ପୁତ୍ରକୁ ନିଜ ହାତରେ ଗାତ ଖୋଳି ସେ ପୋତି ଦେଇଛି। ଏହାପରେ କ'ଣ ହେଇଛି, ସେ ଗଳ୍ପରେ ଏହିଭଳି ବିଧବା ଜୀବନର କରୁଣ କାହାଣୀ ତ ବର୍ଣ୍ଣନା ହେଇଛି, କିନ୍ତୁ ଆତ୍ମକାହାଣୀ ଗଳ୍ପ ଏଇଥିରେ ଯଦିଓ ବିଧବା ଜୀବନର କରୁଣ ଗାଥା ଅଛି, କିନ୍ତୁ ତା ସହିତ ବିପ୍ଲବର ସ୍ୱର କେମିତି ଅଛି ଚାଲନ୍ତୁ ଦେଖିବା। ଏକ ଗ୍ରାମ, ସେ ଗ୍ରାମର ଜଣେ ବ୍ୟକ୍ତି, ତାଙ୍କ ନାଁ ଗୋବର୍ଦ୍ଧନ ମହାପାତ୍ର, ତାଙ୍କର 7 ବର୍ଷର ସୁନ୍ଦରୀ କନ୍ୟା, ତା ନାଁ ସୁଷମା। ସୁଷମାକୁ ବିବାହ କରି ଦିଆଯାଇଛି ବାତ ରୋଗଗ୍ରସ୍ତ ଜଣେ ରୁଗ୍ନ 45 ବର୍ଷ ବୟସ୍କ ତୃତୀୟ ପକ୍ଷ ବ୍ୟକ୍ତି, ମାନେ 3 ଥର ତାଙ୍କର ଆଗରୁ ବାହାର 2 ଥର ହେଇଛି, ଏ ତୃତୀୟ ପକ୍ଷ ବାହାର। ସୁଷମାର ପିତା ଦରିଦ୍ର ଥିବାରୁ ପିତାଙ୍କ ଘରେ ନ ରହି ସେ ସ୍ୱାମୀଙ୍କ ଘରେ ରହିଛି। ଆଉ ସୁଷମା ଯେତେବେଳେ ଯୌବନ ପ୍ରାପ୍ତି ହେଇଛି, ତାର ପୁଣି ଏଥର ପୁନର୍ବିବାହ ସେ ବ୍ୟକ୍ତିଙ୍କ ସହିତ ହିଁ ହେଇଛି। ସେ ସମୟରେ ତାଙ୍କର 3ଟି ସନ୍ତାନ ଜନ୍ମ ହୋଇଛି ଏବଂ ଜନ୍ମ ପରେ ସେମାନେ କିନ୍ତୁ ମରିଯାଇଛନ୍ତି। ଆଉ ଏ ଭିତରେ କ'ଣ ହେଇଛି, ରୁଗ୍ନ ସ୍ୱାମୀ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ସମାଜ ସୁଷମାର ବିରୁଦ୍ଧରେ ବର୍ତ୍ତମାନ ସବୁ ପ୍ରକାର ଅସ୍ତ୍ର ନେଇ ଛିଡ଼ା ହୋଇଯାଇଛି। ସୁଷମାର ବୟସ ବର୍ତ୍ତମାନ ମାତ୍ର 17 ବର୍ଷ, କିନ୍ତୁ ସୁଷମା ବର୍ତ୍ତମାନ ଅଲକ୍ଷଣୀରେ ପରିଣତ ହୋଇଛି। ସୁଷମାକୁ ସହିବାକୁ ହେଇଛି ନାନା ଗଞ୍ଜଣା ଓ ଲାଞ୍ଛନା। ସୁଷମା ବାଧ୍ୟ ହୋଇ ନିଜର ପିତାଙ୍କ ଘରକୁ ଆସିଛି, କିନ୍ତୁ ପିତାଙ୍କ ଘରେ ମଧ୍ୟ ସେଇ କଥା, ସମସ୍ତେ ତାକୁ ଦେଖିକି ଲାଞ୍ଛନା ପ୍ରଦାନ କରିଛନ୍ତି। ମା ମାନେ ନିଜର ପିଲାଙ୍କୁ କାଖରେ ଲୁଚେଇକି ଚାଲିଯାଇଛନ୍ତି, ଛୋଟ ପିଲାମାନେ ତା ମୁହଁ ଚାହିଁବା ଅଶୁଭ ବୋଲି କୁହାଯାଇଛି। ସୁଷମାକୁ ଜବରଦସ୍ତି ଘରୁ ବାହାର କରିଦେବାର ଉଦ୍ୟମ ଚାଲିଛି, କିନ୍ତୁ ଏହି ସମୟରେ ପ୍ରତିବାଦ କରିଛି ନବୀନ। ଆପଣମାନଙ୍କୁ ମନେ ଥିବ ଆରମ୍ଭରେ ମୁଁ କହିଥିଲି ନବୀନ ଏକ ଚିଠି ଲେଖିଛି କିଶୋରକୁ 2 ବର୍ଷ ପରେ। ତ 2 ବର୍ଷ ଧରି ସେ ଯେଉଁ ଚିଠି ଦେଇନଥିଲା, ସେ ଭିତରର ଯେଉଁ କାହାଣୀ ସେ ଚିଠିରେ ଲେଖୁଛି ସେଇଟା ଏଇ କଥା ହିଁ। ତ ନବୀନ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି ଏବଂ କହିଛି ଯେ ଆପଣମାନେ କେମିତି ଏଭଳି କାମ କରିପାରୁଛନ୍ତି, ଆପଣମାନେ ସୁଷମାର ସଦ୍ଗୁଣ ସୁନ୍ଦର ରୂପ ଦେଖିଛନ୍ତି, ଆଜି ସେ କ'ଣ ପାପ କଲା ଯେ ଆପଣମାନେ ଏହି ଉଚ୍ଚ କୂଳରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଏହି 17 ବର୍ଷୀୟ ବାଳିକାକୁ ଏଭଳି କାଙ୍ଗାଳୁଣୀ କରିବାରେ ବସିଛନ୍ତି। ତାପରେ ସେ କହୁଛନ୍ତି ଛି ଛି ବ୍ରାହ୍ମଣ ଜାତିରେ ଏହି ଘୋର କଳଙ୍କ, ଏହି କଳଙ୍କିତ ମୁଖରତା ସମସ୍ତ ଜାତିକୁ ଭସ୍ମ କରିଦେବ, ମହାଦେବଙ୍କ ଶ୍ମଶାନରେ ପରିଣତ କରିଦେବ। ଏହା ହେଉଛି ସେ ଗଳ୍ପର ଧାଡ଼ି, ଏଇଟା ମୋ କଥା ନୁହଁ, ମୁଁ ଯାହା କହିଲି ସେ ଗଳ୍ପର ଧାଡ଼ି, ଯାହା ଯେତିକି ମୁଁ ପଢ଼ିକି ମନେ ରଖିଛି। ତେବେ ଏହାପରେ କ'ଣ ହେଇଛି, ସେ ସଂସ୍କାରବାଦୀ ଯୁବକ ନବୀନ ସେ କ'ଣ କରିଛନ୍ତି, ସିଦ୍ଧାନ୍ତ କରିଛନ୍ତି ସୁଷମାକୁ ବିବାହ କରିବା ପାଇଁ। ନବୀନ ଯେତେବେଳେ ଏଇ କଥା ସ୍ଥିର କରୁଛନ୍ତି, ଘରେ ବାପା ମା ଭାଇ ଭଉଣୀ ସମସ୍ତେ ବ୍ୟସ୍ତ, କିନ୍ତୁ ନବୀନ ନିଜର ସିଦ୍ଧାନ୍ତରେ ଅଟଳ। ସୁଷମାକୁ ନେଇ ସେ ଚାଲିଯାଇଛନ୍ତି ସୁଦୂର କାଶ୍ମୀର, ଆଉ ସେଇଠି ବ୍ରହ୍ମ ସମାଜର ସେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତାର ମାନସିକ ପ୍ରତିକ୍ରିୟା କିଭଳି ଭାବରେ ଜଣେ ବାଳିକା ବିଧବାକୁ ଦାଣ୍ଡର ଭିକାରୁଣୀ କରି ପୈଶାଚିକ ଆନନ୍ଦ ସମସ୍ତେ ଲାଭ କରିପାରନ୍ତି, ଅଥଚ ଗୋଟିଏ ନାରୀକୁ ତାର ସମ୍ମାନ ମିଳୁ, କିଭଳି ଭାବରେ ସମାଜ ଏହା ଚାହେଁନି। ସ୍ୱାର୍ଥରେ ଅନ୍ଧ ହୋଇ ରୁଗ୍ନ ବୃଦ୍ଧମାନେ ଅନେକ ସ୍ତ୍ରୀ ବିବାହ କରନ୍ତି, ଏକାଧିକ ପତ୍ନୀ ଗ୍ରହଣ କରନ୍ତି, କିନ୍ତୁ ନିରୀହ ନାରୀ ଜାତି ସମାଜର କିଭଳି ଭାବରେ ନାନା ନିର୍ଯାତନା ସହୁଛି, ଏଇ ଭାବ ରଖି ଏ କଥାକୁ ବର୍ଣ୍ଣନା କରି ସେ ନିଜର ବନ୍ଧୁ କିଶୋରକୁ ଚିଠି ଲେଖିଛି 2 ବର୍ଷ ପରେ, ଏବଂ ତାହା ହିଁ ହେଉଛି ଆତ୍ମକାହାଣୀ ଏହି ଗଳ୍ପର କଥା। ତେବେ ଆମେ ଦେଖିଲେ 3ଟି ଗଳ୍ପ ବିଧବା ସମସ୍ୟାକୁ ନେଇ ଲିଖିତ, କିନ୍ତୁ 2ଟି ଗଳ୍ପରେ ବିଧବା ସମସ୍ୟା ବର୍ଣ୍ଣିତ ହୋଇଛି, ତାର କରୁଣ ଗାଥା ରହିଛି, କିନ୍ତୁ ଏହି କରୁଣ ଗାଥାର ପ୍ରତିକାରର ସ୍ୱର, ବିପ୍ଳବର ସ୍ୱର, ଏହାର ପ୍ରତିକାରରେ ଏକ ଚରମ ଆହ୍ୱାନ ରହିଛି ଆତ୍ମକାହାଣୀ ଗଳ୍ପରେ।
तेबे देखिनबा परवर्ती प्रश्न कौन अच्छी आपण मानन पई प्रश्नटी कंप्यूटर स्क्रीन रे प्रस्तुत करूची। प्रश्नटी होईची अर्थनैतिक वैषम्यर चित्र केउं गल्परे प्रतिफलित होईची। पुणी थरे कहूची प्रश्नटी अर्थनैतिक वैषम्यर चित्र केउं गल्परे प्रतिफलित होईची। चारोटी ऑप्शन आपण मानन पई रुद्राक्ष, आत्मकहानी, रेंगुन यात्री ओ चक बुलुथाय। चलंतु देखे नबा ठीक उत्तर। ठीक उत्तर होची चक बुलुथाय। तेबे चक बुलुथाय एही गल्परे आमे अर्थनैतिक वैषम्यर चित्र केमिति देखिया को पाइबा से विषय रे टिके कहिबी। रेंगुन यात्री रे दारिद्र्यतार वर्णना अछि, किभलि भाबरे दारिद्र्यता हेतु लोके बाध्य होछनि रेंगुन जिबा पई एवं सेहिठु सेमाने फेरी के आसी पारु नहांती। सेमाने जेतेबेले नाना कष्ट रे फेरी के आसुछंती देखिला बेले तांकर समग्र संसार उजुड़ी जाउछि। गोदावरी सा महापात्रंकर आमे अनेक गुड़े गल्प देखिबा एही विषयवस्तु को नै। ठीक सेहिभलि भाबरे आमे कालिनी चरण पाणिग्राहींकर मध्य गल्प देखिया को पाइबा। तेबे एटी दारिद्र्यर कथा अछि, दारिद्र्यर स्वर अछि, किंतु अर्थनैतिक वैषम्य धनी दरिद्र भेदरे किभलि भाबरे केते पार्थक्य घटुचि समाजरे से विषय वर्णना करछनि चक्क बुलुथाय गल्परे। तेबे एही गल्प अनुसारे कौन हेजी समान घटना केमिति अर्थनैतिक दृष्टिरु दुई प्रकार लोकंकु दुई प्रकार भोग करिबाकु हेथाय ताहा होची अर्थनैतिक वैषम्य। से कथा से एटे वर्णना करछन्ति केवल गरीबंक कथा हेले ताहा अर्थनैतिक वैषम्य नुह। अर्थनैतिक वैषम्य माने धनी ओ दरिद्र भेदरे केमिति अर्थनीति ता पार्थक्य हेतु किभलि भाबरे सेमानक प्रति मनोभावर मध्य पार्थक्य हे जाउची से कथा वर्णना करछन्ति एही गल्परे। तेबे एही गल्परे कौन हेइछि जणे रिक्सा बाला से होछन्ति भेंकट, से दरिद्र दयानिधि बाबू सेमती जणे बड़ लोक। दुर्घटना रे पड़ि भेंकट और दयानिधि बाबूंकर मृत्यु हेइछि, अथच दयानिधि बाबू क्षतिपूरण पाइछन्ति किंतु भेंकट रो मृत्यु परे कौनसी क्षतिपूरण मिली नहीं। किंतु भेंकटर मृत्यु परे कौनसी प्रकार क्षतिपूरण मिली नहीं। तार स्त्री जो नुआ रिक्सा पाइबा कथा ताहा मध्ये से पाइनी, एभले भावरे असुविधा हेइछि। तेबे समान घटनारे धनी जेतेबेले क्षतिपूरण पाउछि गरीब क्षतिपूरण पाउनी से विषय एठी आमे देखिबाकु पाइबा। तेबे परवर्ती प्रश्न देखिनबा। परवर्ती प्रश्न कंप्यूटर स्क्रीन रे प्रस्तुत करूछि। हिंदू मुसलमान सांप्रदायिक संघर्षर चित्र केउं गल्परे प्रतिफलित हेइछि। पुणी थरे कहुछि प्रश्नटी हिंदू मुसलमान सांप्रदायिक संघर्षर चित्र केउं गल्परे प्रतिफलित होइछि। चारोटी ऑप्शन आपण मानन पई बादीपाला, पुनश्च, पंगु ओ चकबुलुथाय। तेबे ठीक उत्तर कंप्यूटर स्क्रीन रे देखिनबा। ठीक उत्तर होछि पुनश्च। पुनश्च कल्परे हिंदू मुसलमान सांप्रदायिक संघर्षर चित्र वर्णित होइछि। तेबे बादीपाला एही गल्परे ताहले कौन अछि ओडिशा ग्राम्य जीवन संपर्क रे वर्णन आमे देखि परिबा बादीपाला गल्परे। पंगु गल्परे सेमिति जणे पंगु मनुष्य प्रति समाजर निर्मम व्यवहारर चित्र आमे देखिबाको पाई परिबा। तेबे मनुष्यतर जीव मानवतर जीव प्रति मनुष्यर जो श्रद्धा जेमिति एक छोटी बिराड़ी जड़े गोटे कुकुर
ଏବଂ ଗୋଟେ ପକ୍ଷୀକୁ ରକ୍ଷା କରିବାକୁ ଯାଇ କିଭଳି ଭାବରେ ପଙ୍ଗୁ ଜଣେ ମଣିଷ ହେଇ ମଧ୍ୟ ସେ ତାଙ୍କୁ ରକ୍ଷା କରିବାକୁ ଯାଉଛି, ସେଥିପାଇଁ ପ୍ରାଣ ତ୍ୟାଗ କରୁଛି, ସେ ବିଷୟ ବର୍ଣ୍ଣନା କରାହେଇଛି। ତେବେ ଅତି ସୁନ୍ଦର ଭାବରେ ଆମେ ଦେଖିପାରିବା ଯେ ସେ ସମୟରେ କିଭଳି ଭାବରେ ସମାଜରେ ପଙ୍ଗୁ ମଣିଷକୁ ଅକଥନୀୟ ଅତ୍ୟାଚାର କରାଯାଉଥିଲା, ଖରାପ ବ୍ୟବହାର କରାଯାଉଥିଲା, ନିର୍ମମ ବ୍ୟବହାର କରାଯାଉଥିଲା। କିନ୍ତୁ ତଥାପି ଏଇ ଗଳ୍ପରେ ସେ ଏକ ଚରିତ୍ର ରଖିଛନ୍ତି ଯେ ହେଉଛନ୍ତି ସାନ ଭାଉଜ। ସମସ୍ତଙ୍କ ନିର୍ମମତା ସତ୍ତ୍ୱେ ସାନ ଭାଉଜ ଏଭଳି ଜଣେ କରୁଣାରେ ସ୍ନିଗ୍ଧ ଦେବୀ ଭଳି ଚରିତ୍ରଟି, ଯାହାକି ପଢ଼ିଲେ ଅନୁଭବ ହେବ ସଂସାରରେ ଯେତେ ନିର୍ଯାତନା ଥାଉ ତା ସତ୍ତ୍ୱେ ଏଭଳି ଜଣେ ଜଣେ ଦେବୀ ଭଳିଆ ମଣିଷଙ୍କ ପାଇଁ ବା ଭଗବାନ ତୁଲ୍ୟ ମଣିଷଙ୍କ ପାଇଁ ମନୁଷ୍ୟ ସମାଜ ଦୃଷ୍ଟିକି ରହିଛି। ଅତି ସୁନ୍ଦର ଚରିତ୍ର ସାନ ଭାଉଜ ଚରିତ୍ର। ତେବେ ପଙ୍ଗୁ ବାଦୀପାଲା ଓ ପୁନଶ୍ଚ ସମ୍ପର୍କରେ ଆଲୋଚନା କଲେ, ଚକ ବୁଲୁଥାଏ ସମ୍ପର୍କରେ ଆଲୋଚନା ତ କରିଥିଲେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧବ ସୌଦାଗରଙ୍କ ଜୀବନ ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇଛି? ପୁଣି ଥରେ କହୁଛି ପ୍ରଶ୍ନଟି, ସାଧବ ସୌଦାଗରଙ୍କ ଜୀବନ ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇଛି? ଚାରୋଟି ଅପ୍ସନ୍ ରହିଛି ଆପଣମାନଙ୍କ ପାଇଁ, ସାଗରିକା, ମୋ କଥାଟି ସରି ନାହିଁ, ପଙ୍ଗୁ ଏବଂ ଚକ ବୁଲୁଥାଏ। ପୁଣି ଥରେ କହୁଛି, ସାଧବ ସୌଦାଗରର ଜୀବନ ଚିତ୍ର କେଉଁ ଗଳ୍ପରେ ପ୍ରତିଫଳିତ ହୋଇଛି? ଚାରୋଟି ଅପ୍ସନ୍ ରହିଛି, ସାଗରିକା, ମୋ କଥାଟି ସରିନି, ପଙ୍ଗୁ ଓ ଚକ ବୁଲୁଥାଏ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିନେବା। ଠିକ୍ ଉତ୍ତର ହେଉଛି ସାଗରିକା। ଏହି ଗଳ୍ପ ସମ୍ପର୍କରେ ଟିକିଏ ଆଲୋଚନା କରିବା। ସାଗରିକା, ସାଗରିକା ଗଳ୍ପଟି ଅତି ସୁନ୍ଦର ଭାବରେ ସାଗର ତଟରେ ଜନ୍ମ ଲାଭ କରିଥିବା ଜଣେ ଝିଅର କଥା, ଯିଏକି ଏକାକିନୀ ହୋଇ ପଢ଼ିଛି ସମୁଦ୍ରର ତଟରେ, ତେଣୁ ତା ନାଁ ସାଗରିକା। ପ୍ରକୃତି କନ୍ୟା ଭାବରେ ସେ ବଢ଼ିଛି, ତା ପାଇଁ ଖେଳ, ତାର ଜୀବନ, ତାର ସବୁକିଛି କେବଳ ପ୍ରକୃତିକୁ ନେଇ। ସେ ଯୌବନ ପ୍ରାପ୍ତି ହୋଇଛି, କିନ୍ତୁ ଯୌବନ ପ୍ରାପ୍ତି ପରେ ମଧ୍ୟ ସେ ଜାଣିନି ପ୍ରେମ କ'ଣ, ଯୌବନ କ'ଣ, ଜୀବନ ଯନ୍ତ୍ରଣା କ'ଣ, ତାକୁ କିଛି ବି ଜଣା ନାହିଁ। ଯୌବନର ଭରା ଯୌବନର ଢେଉ ତା ଶରୀରରେ ଥିଲେ ମଧ୍ୟ ପୋଷାକର ଆବଶ୍ୟକତା ମଧ୍ୟ ସେ କେବେ ଅନୁଭବ କରିନି। ଏଭଳି ସ୍ଥିତିରେ ଜଣେ ସୌଦାଗର ତାକୁ ଦେଖି ତା ପ୍ରତି ପ୍ରେମ ଅନୁଭବ କରିଛନ୍ତି ଏବଂ ତାକୁ ନିଜର ଘରକୁ ନେଇଛନ୍ତି, ତାକୁ ବସ୍ତ୍ର ଅଳଙ୍କାର ପ୍ରଦାନ କରିଛନ୍ତି। କିନ୍ତୁ ଏହାକୁ ତୁଚ୍ଛ ମନେ କରିଛି ସାଗରିକା। ସେ ଚାହିଁଛି ନୀଳାମ୍ବୁ ଜଳରାଶି, ଖୋଲା ଆକାଶ ଆଉ ପବନ। ତ ଏଇ ଗଳ୍ପରେ ଆମେ ଦେଖିବା କିଭଳି ଭାବରେ ପ୍ରକୃତି ପ୍ରେମ ପାଖରେ ମାନବୀୟ ପ୍ରେମ ହାରିଯାଇଛି। ତେବେ ସୌଦାଗରଙ୍କର ଜୀବନ, ସାଧବ ସୌଦାଗରମାନଙ୍କର ଜୀବନଶୈଳୀ ଆମେ ଦେଖିବାକୁ ପାଇବା ଏ ଗଳ୍ପରେ। ଆମେ ଜାଣିଛେ ପ୍ରାଚୀନ ଓଡ଼ିଶା ପରମ୍ପରାରେ, ଓଡ଼ିଶାର ଐତିହ୍ୟରେ ଏହି ସାଧବ ସୌଦାଗରଙ୍କର ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ବାଲିଯାତ୍ରା କଥା ବି ଆପଣମାନେ ଜାଣନ୍ତି, କିଭଳି ଭାବରେ ନୌବାଣିଜ୍ୟ ଓଡ଼ିଶାରେ ହେଉଥିଲା, ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିଥିଲା। ତେଣୁ ସେ ସାଧବ ସୌଦାଗରଙ୍କର ଯେଉଁ ଜୀବନର ଚିତ୍ର ଆମେ ଦେଖିବାକୁ ପାଇବା ଏହି ଗଳ୍ପରେ। ଅତି ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ସମସ୍ତେ, ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି ପ୍ରଶ୍ନଟିକୁ, କେଉଁ ଗଳ୍ପଟି ଜର୍ଜ ଇଲିଅଟଙ୍କର ସାଇଲାସ୍ ମ୍ୟାନର ଏହି ଗଳ୍ପର ଛାୟାରେ ରଚିତ ହୋଇଛି? ପୁଣି ଥରେ କହୁଛି ପ୍ରଶ୍ନଟି, କେଉଁ ଗଳ୍ପଟି ଜର୍ଜ ଇଲିଅଟଙ୍କର ସାଇଲାସ୍ ମ୍ୟାନର ଗଳ୍ପର ଛାୟାରେ ରଚିତ ହୋଇଛି? ଚାରୋଟି ଅପ୍ସନ୍ ଆପଣମାନଙ୍କ ପାଇଁ ରହିଛି, ଡାହାଣୀ ବୁଢ଼ୀ, ମୋ କଥାଟି ସରି ନାହିଁ, ସାବିତ୍ରୀ ଦୁଃଖ, ଚକ ବୁଲୁଥାଏ। କେଉଁ ଗଳ୍ପଟି? ତେବେ ଅତି ସୁନ୍ଦର ଭାବରେ ଆପଣମାନେ ଉତ୍ତର ଦେଉଛନ୍ତି ସମସ୍ତଙ୍କୁ, ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ତେବେ ଏ ଗଳ୍ପ ସମ୍ପର୍କରେ ଚାଲନ୍ତୁ ଟିକେ ଆଲୋଚନା କରିବା। ଏକ ବୁଢ଼ୀ, ତାର ବ୍ୟବହାର, ତାର ଚଳଣି, ତାର ରୂପ,
ଏସବୁ ଦେଖିକି ସମସ୍ତେ ତାକୁ ନାଁ ଦେଇଛନ୍ତି ଡାହାଣୀ ବୁଢ଼ୀ। ତ ଡାହାଣୀ ବୁଢ଼ୀ ଥରେ କ'ଣ ହେଇଛି, ଜମିଦାରଙ୍କର ବହୁ ପ୍ରସବ କରିବାକୁ ଅଛି, ତାକୁ ପ୍ରସବ ପାଇଁ କିଛି ସହାୟତା କରିବା ପାଇଁ ଡାକିଛନ୍ତି। ସେ ଯିବା ଅବସରରେ ଜଣେ ତାର ଅଳଙ୍କାର ପୁଟୁଳି ଚୋରି କରି ନେଇଯାଇଛି। ପାଗଳ ଭଳି ସେ ଚାରିଆଡ଼େ ଖୋଜିଛି। ଖୋଜିବା ଅବସରରେ କ'ଣ ହେଇଛି, ସେ ମର୍ଦ୍ଦରାଜପୁର ଜମିଦାରଙ୍କର ଯାହା ବଗିଚା, ସେ ବଗିଚାରୁ ସେ ପୁଅଟି ପାଇଛି। ସେ ପୁଅଟି ପରିତ୍ୟକ୍ତ ଅବସ୍ଥାରେ ଅଛି, ତେଣୁ ସେ ପୁଅକୁ ନେଇ ଆସିଛି ଏବଂ ସେ ପୁଅକୁ ନିଜ ପୁଅ ଭଳି ପାଳିଛି। ତା ପାଇଁ ଅନେକ ଓଷାବ୍ରତ କରିଛି, ସବୁ କରିଛି, କିନ୍ତୁ ଶେଷରେ ମର୍ଦ୍ଦରାଜପୁର ଜମିଦାର ତାଙ୍କର କୌଣସି ଉତ୍ତରାଧିକାରୀ ନଥିବାରୁ ତାକୁ ନେଇଯାଇଛନ୍ତି। ସେଥିରେ ତାର ଅବସ୍ଥା ଯାହା ହେବା କଥା। ତ ଏଭଳି ଭାବରେ ଏକ କାହାଣୀ ଡାହାଣୀ ବୁଢ଼ୀ, ଏହାର ଠିକ୍ ଉତ୍ତର ଅର୍ଥାତ୍ ଡାହାଣୀ ବୁଢ଼ୀ ଗଳ୍ପଟି ଜର୍ଜ ଇଲିଏଟ୍‌ଙ୍କର ସାଇଲେନ୍ସ ମାର୍ଣ୍ଣର ଏହି ଗଳ୍ପର ଛାୟାରେ ରଚିତ ହେଇଛି। ତେବେ ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, ଶେଷ ଭେଟି ଆଜିର ପ୍ରଶ୍ନଟି ହେଉଛି, ସେମାନେ ତାଙ୍କ ଆଶୁ ପରିଣାମ ବୋଧେ ବୁଝିପାରିଛନ୍ତି, କେଉଁ ଗଳ୍ପ ଉଦ୍ଦେଶ୍ୟରେ ନିଜର ଆତ୍ମଜୀବନୀରେ ଗାଳ୍ପିକ ଏ କଥାଟି କହିଛନ୍ତି। ସେମାନେ ତାଙ୍କର ଆଶୁ ପରିଣାମ ବୋଧେ ବୁଝିପାରିଛନ୍ତି, କେଉଁ ଗଳ୍ପ ଉଦ୍ଦେଶ୍ୟରେ ଆତ୍ମଜୀବନୀରେ ଗାଳ୍ପିକ ଏ କଥା କହିଛନ୍ତି। ତେବେ ଗାଳ୍ପିକଙ୍କର ଆତ୍ମଜୀବନୀ କ'ଣ, ଗାଳ୍ପିକଙ୍କ ଆତ୍ମଜୀବନୀ କମେଣ୍ଟ କରି ଜଣାଇବାକୁ ଅନୁରୋଧ କରୁଛି। ଆପଣମାନେ ଜାଣନ୍ତି ମଧ୍ୟ ଯାହା ଅଙ୍ଗେ ନିଭେଇଛି ଏହି ଆତ୍ମଜୀବନୀରେ, ସେ ଗୋଟେ କଥା କହୁଛନ୍ତି ଏହି ଗଳ୍ପଟି ସମ୍ପର୍କରେ। କେଉଁ ଗଳ୍ପଟି ସମ୍ପର୍କରେ, ସେ ଗଳ୍ପ ସମ୍ପର୍କରେ ମୁଁ ଏବେ କହିବି। ସେ ଗଳ୍ପ ସୃଷ୍ଟି ହେବା ପୂର୍ବରୁ ତାହା କୌଣସି କେବଳ ମାନସିକ ସ୍ତରର କଳ୍ପନା ବିଳାସରେ ଗଳ୍ପଟି ସୃଷ୍ଟି ହେଇନାହିଁ, ବାସ୍ତବ ଜୀବନର କଥାକୁ ନେଇ ଏହା ସୃଷ୍ଟି ହେଇଛି। କ'ଣ ହେଇଛି, 1926 ମସିହାର କଥା, କେବଳ କଥା ନା 1926 ମସିହାର କଥା। କାଳିନୀଚରଣ ପାଣିଗ୍ରାହୀ BA ପାସ୍ କଲା ପରେ ସମବାୟ ବିଭାଗରେ ମ୍ୟାନେଜର ଭାବରେ ପୁରୀରେ ଚାକିରି କଲେ। ସେଠାରୁ ସେ ବିହାରର କୋଅପରେଟିଭ କେନ୍ଦ୍ରକୁ 2 ମାସ ଟ୍ରେନିଂ ପାଇଁ ଗଲେ। ସେହି କେନ୍ଦ୍ରରେ ବଙ୍ଗ, ବିହାର, ଓଡ଼ିଶାରୁ ତାଲିମ ନେବା ପାଇଁ ଲୋକମାନେ ଆସିଥାନ୍ତି। ହିନ୍ଦୁ, ମୁସଲିମ, ଓଡ଼ିଆ, ବେଙ୍ଗଲୀ, ବିହାରୀ ସମସ୍ତେ ଏକତ୍ର ମିଳି ଭୋଜି କରୁଥାନ୍ତି। କେନ୍ଦ୍ରର ଅଧ୍ୟକ୍ଷ ସେ ଜଣେ ମୁସଲିମ ମାଂସ ବେପାରୀକୁ ସେ ଡକେଇଲେ ଭୋଜିରେ ମାଂସ ଦେବା ଲାଗି। ବେପାରୀ ଜଣକ କେତେ ଗୁଡ଼ିଏ ଖାସି ନେଇ ପହଞ୍ଚିଲେ। ସେ ଛେଳିମାନଙ୍କୁ କଟା ହେବା ପୂର୍ବରୁ ନିଜର ଆଙ୍ଗୁଳିରେ ଚିପି ମାଂସର ପରୀକ୍ଷଣ ସେ କରୁଥାନ୍ତି ଏବଂ ତାର ଅଧରରେ ସ୍ମିତହାସ୍ୟ ଫୁଟି ଉଠୁଥାଏ ଏବଂ ସେ ଅଧ୍ୟକ୍ଷ ମଧ୍ୟ ଦେଖି ଖୁସି ହୋଇଥାନ୍ତି। ପାଖରେ କିଛି କୁକୁର ଥାନ୍ତି, ସେ କୁକୁରମାନେ ମଧ୍ୟ ସେଇଠି ଦେଖିକି ସତେ ଯେମିତି ଖୁସି ହୋଇଥାନ୍ତି। ଆଉ ସେ ଖାସିମାନଙ୍କ କଥା, ସେ ଖାସିମାନଙ୍କର ଆଖିରେ କ'ଣ ଭାବ ଥାଏ, ନିଜର ଆତ୍ମଜୀବନୀରେ ସେ ଲେଖୁଛନ୍ତି। ଠିକ୍ ଏ କଥା ସେ ଲେଖୁଛନ୍ତି, ସେତେବେଳେ ସେ ଖାସି ଗୁଡ଼ିକଙ୍କର ଆଖିକୁ ଚାହିଁ କିନ୍ତୁ ମୋତେ ଟିକେ କେମିତି ଲାଗିଲା, ସେମାନେ ବୋଧେ ତାଙ୍କ ଆଶୁ ପରିଣାମ ବୁଝିପାରିଛନ୍ତି। ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ମଣିଷ ବାରେ ଆସାମୀ ଯେମିତି ଜାଣିପାରେ, ଠିକ୍ ସେହିପରି ଏହି ନିରାମିଷ ପ୍ରାଣୀ ଗୁଡ଼ିକ କେଉଁ ଦୋଷରୁ କାହାକୁ ମାରିଥିବା ହେତୁ ଏହି ଦୋଷ ଆଜି ପାଇବାକୁ ଯାଉଛନ୍ତି। ଖାସିମାନଙ୍କର ଏହି ଅବସ୍ଥା ହେଉଥିବା ବେଳେ ବୁଲା କୁକୁରମାନେ ସବୁ ଜାଣିପାରିକି ସେଇଠି ଲଙ୍ଗପଙ୍ଗ ହୋଇଥାନ୍ତି, କାଳେ କ'ଣ ଟିକେ ମିଳିଯିବ ବୋଲି। ଏହି ଘଟଣାକୁ କାଳିନ୍ଦୀ ଚରଣ ନିଜ ଜୀବନରେ କେବେ ବି ଭୁଲି ପାରିନଥିଲେ ଏବଂ ଯାହାର ଫଳ ସ୍ୱରୂପ ସେ ରଚନା କରିଥିଲେ। ଅତି ସୁନ୍ଦର ଭାବରେ ଆପଣମାନେ ଉତ୍ତର ଦେଇଛନ୍ତି, ଠିକ୍ ଉତ୍ତର ଦେଇଛନ୍ତି, ମାଂସର ବିଳାପ। ମାଂସର ବିଳାପର କାହାଣୀ ଆପଣମାନେ ତ ଜାଣନ୍ତି, ବହୁତ ପ୍ରସିଦ୍ଧ କାହାଣୀ। କିନ୍ତୁ କାହାଣୀର ଶେଷରେ କ'ଣ ହେଇଛି, ସେ ଜମିଦାର ସେ ନିରାମିଷାସୀ ହେଇଯାଉଛନ୍ତି। ତ ବୋଧ ହୁଏ କାଳିନ୍ଦୀ ଚରଣଙ୍କ ଉପରେ ଏତେ ପ୍ରଭାବ ପଡ଼ିଥିଲା। ଆଉ ଗୋଟିଏ କଥା, ଜମିଦାରଙ୍କର ମୁଖରେ ଯେଉଁ କଥା ସେ କହୁଛନ୍ତି ତାହା ବାସ୍ତବରେ କାଳିନ୍ଦୀ ଚରଣଙ୍କ ନିଜର ମନର କଥା।
ତେଣୁ ଏଭଳି ଭାବରେ ତାଙ୍କର ଏକ ବ୍ୟକ୍ତିଗତ ଅନୁଭବରୁ 1926 ମସିହାରେ ଏହି ଗଳ୍ପଟି ରଚିତ ହୋଇଥିଲା। ପ୍ରସିଦ୍ଧ ଗଳ୍ପ ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଏହା ଥିଲା ଆଜିର ଆଲୋଚନା। ଆଜିର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏତିକିରେ ଆଲୋଚନାକୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ସହାୟକ ହେବ ନିଶ୍ଚୟ। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରୁଛି, ବିଦାୟ ନେଉଛି। ହଁ, ଯଦି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଗ ଦେଇନାହାନ୍ତି, ମୋର ନମ୍ବର ଦେଇଦେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ, ଯଦ୍ୱାରା ଆପଣମାନେ ଆମର କାର୍ଯ୍ୟକ୍ରମର କ୍ଲାସ୍ର ସୂଚନା ପାଇପାରିବେ। ଆଉ ଗୋଟିଏ କଥା କହିବାକୁ ଚାହିଁବି, +3 ପିଲାଙ୍କର କ୍ଲାସ୍ ଗୁଗୁଲ୍ ମିଟ୍ ମାଧ୍ୟମରେ ମୁଁ ଗତକାଲି ଠାରୁ ଆରମ୍ଭ କରିଛି। ଯେଉଁମାନେ ବର୍ତ୍ତମାନ +3 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ କ୍ଲାସ୍ ହେଇଛି, ଯେଭଳି ଭାବରେ ସେମାନେ ସାଧାରଣ ସ୍ତରରୁ ଗ୍ରାସ୍ ରୁଟ୍ ଲେବଲ୍ ଯାହା କୁହାଯାଏ ସେଇଥିରୁ ଓଡ଼ିଆ ସାହିତ୍ୟକୁ ତାଙ୍କ ସିଲାବସ୍କୁ ବୁଝିପାରିବେ। ତେଣୁ ଯଦି ଆପଣ ଓଡ଼ିଆ ଅନର୍ସ ନେଇ ଓଡ଼ିଆ ସମ୍ମାନର ସହିତ ସ୍ନାତକ କରୁଛନ୍ତି ବା ସେଭଳି କାହାକୁ ଜାଣିଛନ୍ତି ଯେଉଁମାନେ ସ୍ନାତକ ପଢ଼ୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହି ଲିଙ୍କ ଯେଉଁ ଲିଙ୍କ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ କ୍ଲାସ୍ ପାଇଁ, ସେ ଲିଙ୍କ ସେୟାର କରନ୍ତୁ। ଆଉ ଗୋଟିଏ କଥା କହିବାକୁ ଚାହିଁବି, ଏହି କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ନିଃଶୁଳ୍କ ଅଟେ, କୌଣସି ପଇସା ଲାଗିବନି, ପୁରାପୁରି ଫ୍ରି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ, ଜ୍ଞାନ ବାଣ୍ଟିଲେ ହିଁ ବଢ଼େ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ +3 ପିଲାଙ୍କ ସହିତ ଆକୁ ସେୟାର କରନ୍ତୁ। ଆଉ ମୋକ୍ ଟେଷ୍ଟ, ଯେଉଁମାନେ UGC ନେଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନେ ମୋକ୍ ଟେଷ୍ଟ ଦିଅନ୍ତୁ। ଆଉ ଆପଣମାନେ ଅଭ୍ୟାସ କରୁଥାନ୍ତୁ, ବହୁତ ଭଲ ଭାବରେ ପାଠ ପଢ଼ୁଥାନ୍ତୁ। ତେବେ ଏତିକିରେ ବିଦାୟ ନେଉଛି, ରହୁଛି। ହଁ, ମୋର ଫୋନ୍ ନମ୍ବର କ୍ଲାସ୍ ପରେ ଦେଇଦେବି। ନମସ୍କାର, ଶୁଭରାତ୍ର।